Odisha state labour cooperative society ତଥା ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ କେନ୍ଦ୍ରାପଡ଼ା ଗରଦପୁର ଓ ଡେରାବିଶ ବ୍ଲକରେ ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ମାଗଣାରେ ବଣ୍ଟନ କରାଯାଇଛି। Odisha state labour cooperative society ଲୋକଙ୍କୁ ସହାୟତା କରିବା ପାଇଁ ଆଭିମୁଖ୍ୟ ରଖି ଅନେକ ଅସହାୟ ଓ ଗରିବ ପରିବାରଙ୍କୁ ନିଜ ସଦସ୍ୟତା ପଦ ଦେଇ ସେମାନଙ୍କୁ ଆଶାନୁରୂପ ସହାୟତା ଯୋଗାଉଛନ୍ତି। ବିଶେଷ ଭାବେ ସଂସ୍ଥାର ପ୍ରେସିଡେଣ୍ଟ ସୁନିତା ବାଗ ଲୋକଙ୍କ ସମସ୍ୟା ବୁଝି ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସାହାଯ୍ୟ କରୁଛନ୍ତି। ଅସହାୟ ବିଧବା ମହିଳାଙ୍କୁ ବି ମାସିକ ସହାୟତା ଯୋଗାଇ ଦିଆଯାଉଛି। ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହି ସଂସ୍ଥା ଲୋକମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ଅସହାୟ ଗରିବମାନଙ୍କ ପ୍ରତି ମାସରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କେହି ଭୋକରେ ନ ରୁହନ୍ତୁ, ଏହି ଆଭିମନ୍ୟୁ ନେଇ ଲୋକ ଯଥା ସାଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି। ମୁଁ Biswaranjan Pattnaik, Odisha state labour cooperative ସୋସାଇଟିର ସିଇଓ ଭାବେ କେନ୍ଦ୍ରାପଡ଼ାରେ କାମ କରୁଛି। ଆଜିର କାର୍ଯ୍ୟକ୍ରମ ଥିଲା ଆମ ଜିଲ୍ଲାର ଯେଉଁ ଗରିବ ଲୋକମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଏ ପ୍ରତି ମାସରେ ତାଙ୍କର, ଆଜି ସେ ଲୋକମାନଙ୍କୁ ଡାକି ତାଙ୍କର ମାଗଣା ଖାଦ୍ୟ, ମାସକର ଖାଦ୍ୟ ଦିଆଗଲା। କେବଳ ଗ୍ରୋସରୀ ଜିନିଷ ଦିଆଗଲା, ଯେଉଁଟାକି ଚାଉଳ ଛାଡ଼ିକି ସବୁ ତେଲ, ଅଟା, ଏଇସବୁ ଜିନିଷ ଦିଆଯାଇଛି। ଆଭିମୁଖ୍ୟ ରହୁଛି ଲୋକଙ୍କର ବର୍ତ୍ତମାନ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି କେବଳ ଗ୍ରୋସରୀ, ଭବିଷ୍ୟତକୁ ତାଙ୍କର ପୋଷାକ ମଧ୍ୟ ଦେବା ପାଇଁ ରହିଛି ଫ୍ରି ଅଫ୍ କଷ୍ଟରେ, ମେଡ଼ିସିନ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଜଣେ ଯେମିତି ପାଇପାରିବ ସେ ବ୍ୟବସ୍ଥା ମଧ୍ୟ ରହିଛି। ପୂର୍ଣ୍ଣ ଓଡ଼ିଶା ଭିତରେ ଏବେ କେନ୍ଦ୍ରାପଡ଼ାରେ ଏତିକି ଲୋକ ଦିଆଯାଇଛନ୍ତି, ପୁରା ଓଡ଼ିଶା ଭିତରେ ଯେମିତି ସବୁ ଗରିବ ଲୋକମାନେ ପାଇପାରିବେ ଏ ଜିନିଷ, ସେ ଆଭିମୁଖ୍ୟ ନେଇ ସୋସାଇଟି ଆଗେଇ ଚାଲିଛି ବର୍ତ୍ତମାନ। ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମେ ଗୋଟେ ବର୍ଷରୁ ଦେଢ଼ ବର୍ଷ ହବ ଆମେ ଦେଇ ଚାଲିଛୁ ପ୍ରତି ମାସରେ। ଯୋଉଟା ଆମର ମେମ୍ବର ଥିଲେ, ଯୋଉମାନଙ୍କର ସ୍ୱାମୀ ଡେଥ୍ ହେଇଯାଇଛନ୍ତି, ଯୋଉମାନେ ଏ ଜିନିଷରେ ପୁରା ମାନେ ଗରିବ ଲୋକ ରହିଛନ୍ତି, ଯୋଉମାନଙ୍କ ଘର ପରିବାର ଚଳେଇବାକୁ କେହି ନାହାନ୍ତି, ତାଙ୍କ ପ୍ରତି ସବୁ ମାସରେ ଆମେ ଦେଇ ଚାଲିଛୁ। ଯୋଉଟା ଏ ମାସରେ ମଧ୍ୟ ସେଇ ଜିନିଷ କରୁଥିଲୁ, ଯୋଉ ଜିନିଷ ତାଙ୍କୁ ଗରିବ ଲୋକଙ୍କ ପାଇଁ ସବୁ ଜିନିଷ କରିବାକୁ ଯାଉଛୁ। ଆମର ଯୋଉଟା ଅଟା, ତେଲ, ଚିନି, ଡାଲି ଠାରୁ ଆରମ୍ଭ କରି ଯୋଉଟା ଆମର ଗ୍ରୋସରୀ ଆଇଟମ୍, ଯୋଉ ଜିନିଷ ରହୁଛି ଗ୍ରୋସରୀ ମସଲା ଠାରୁ ଆରମ୍ଭ କରି ଯୋଉ ଜିନିଷ ରହୁଛି ଗ୍ରୋସରୀ ଉପରେ ଆମେ ତାଙ୍କୁ ଦେଇ ଚାଲିଛୁ। ଯୋଉଟା ଆମର ପ୍ରତି ମାସରେ ଯୋଉମାନେ ତାଙ୍କର ଘର ପରିବାର ଚଳିବା ଲାଗି ଯେତିକି ଦରକାର, ଆମେ ସେତିକି ଜିନିଷ ହିଁ ତାଙ୍କୁ ଦେଉଛୁ। ଆମର ସଂସ୍ଥା ତରଫରୁ ଗୋଟେ ଲକ୍ଷ୍ୟ ରହିଛି ଯେ ଆମେ ଲେବର ସୋସାଇଟି ତରଫରୁ ଦେଇ ଚାଲିଛୁ। ଯୋଉଟା ଆମ ସୋସାଇଟି ନାଁ ହେଉଛି Odisha state labour cooperative society limited. ସେ ସଂସ୍ଥା ତରଫରୁ ଆମେ ଲକ୍ଷ୍ୟ ରଖିଛୁ 22ଟା ରାଜ୍ୟରେ ପୁରା ଗରିବ ଲୋକ ଯେଉଁମାନେ ଅଛନ୍ତି ସବୁ ରାଜ୍ୟ କଭର କରିବା ଲାଗି, ଗରିବ ଲୋକଙ୍କୁ ଦେବା ଲାଗି। ସେଇ ଜିନିଷ ଆମେ ବହୁତ ଜଲ୍ଦି ଆମେ ସଫଳ ହେବାକୁ ଯାଉଛୁ। ଯେଉଁ ଜିନିଷ ଆମେ ଦେଢ଼ ବର୍ଷରୁ 2 ବର୍ଷ ହେବ ଆମେ ଗରିବ ଲୋକଙ୍କୁ ସେବାରେ ଅଛୁ ତାଙ୍କ ପାଇଁ। ମାନେ ଏବେ ଆପ୍ରେ ଆମେ କରିବାକୁ ଯାଉଛୁ ଯେ ମେଡ଼ିସିନ ଠାରୁ ଆରମ୍ଭ କରି ଯେଉଁ ଜିନିଷ ତାଙ୍କୁ ଅତ୍ୟାବଶ୍ୟକ ଜିନିଷ, ଯେଉଁ ଜିନିଷ ବି ଦରକାର, ଆମେ ତାଙ୍କୁ ସେଇ ଜିନିଷ ସବୁ ଜିନିଷ ଯୋଗାଇ ଦେବୁ। ଯେଉଁ ଜିନିଷ ଆମର ବହୁତ ଜଲ୍ଦି ହେବାକୁ ଯାଉଛି।